ଦେଖନ୍ତୁ ସକାଳୁ ମୁଁ ସକାଳେ ଯେହେତୁ ଆମର ଆଜି ଥିଲା 107 ପିସ୍ ମେଣ୍ଟେନ୍ କରିବାର ଗୋଟେ ମାନେ କେବେଠୁ ଥିଲା ବଟ୍ ଆମେ ତ ଆଗରୁ ହିଁ ପିସ୍ ମେଣ୍ଟେନ୍ କରିଅଛୁ ବିକଜ୍ ମୁଁ ଖାଲି ଦିନେଶକୁ ୱେଟ୍ କରିଛି ତାଙ୍କ ପିଣ୍ଡାରେ ମୁଁ ତାଙ୍କ ଘରକୁ ଯିବାର କି ତାଙ୍କ ସହିତ କିଛି କଥା ହେବାର କି ଇଆଡ଼େ ସିଆଡ଼େ କହିବାର ମୋର କିଛି ଅଧିକାର ନାହିଁ କି ତାଙ୍କେ ବି ମୁଁ ଚାହୁଁନି କି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ମୁଁ ଖାଲି ଚାହୁଁଛି କି ଯେହେତୁ ମୋତେ ଦିନେଶ ଯେତିକି ମୋ ଯେଉଁଟାକି ମୋ ଲାଇଫ୍ ସ୍ପଏଲ୍ କରିଛି ମୋ ପିଲାର ବାପା ମୁଁ ତାକୁ କ୍ୱେଶ୍ଚିନ୍ କରୁଛି ତାକୁ ହିଁ ଡାକୁଛି ଆପଣ ଦେଖୁଥିବେ କି ମୋର ଦୁଇଟା ହିଁ ଦାବି ରହୁଛି ମୁଁ ନାଇଦର କେବେ ଦାବି କରିନି କି ତାଙ୍କ ମୋର ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି ତାଙ୍କ ଉପରେ ବି ମୁଁ ପ୍ରେସରାଇଜ୍ କରିନି ବିକଜ୍ ମୁଁ ଜାଣିଛି ଯେଉଁ ପୁଅଟା ଅଛି ତାର ହିଁ ସବୁ ଦୋଷ ଅଛି ତାର ମୋର ଏଇ ଦୁଇ ଜଣଙ୍କର ଦୋଷ ଅଛି ତ ଆମେ ଦୁଇ ଜଣଙ୍କୁ ଉଭୟକୁ ଯଦି କଥା ହେଲୁ କି ମିଶିଲୁ କି ଯାହା ହେଲୁ ତ ଆମ ଭିତରେ କିଛି ସଲ୍ୟୁସନ୍ ପାଇବୁ ସେଇ ଜିନିଷଟା ପାଇଁ ମୁଁ ତାକୁ ଜଗିଛି ତାକୁ ଡାକୁଛି କି ସେ କେମିତି ସେ ଝିଅଟାକୁ ବାହା ହେ ମାନେ ଯେହେତୁ ତାଙ୍କର ଗୋଟେ ଛୁଆ ଅଛି ନିଜର ଛୁଆଟା ଯେହେତୁ ପ୍ରୁଫ୍ ବି ହେଲା କି DNA ତା ଛୁଆ ହିଁ ତ ସବୁ ଜିନିଷ ସେ ଜାଣିକି ବି ସେ କେମିତି ସେ ଯେଉଁ କଦଳୀବାଲା ଝିଅଟା ବାହା ହେବା ପାଇଁ ରେଡ଼ି ହେଇଥିଲା ତାକୁ ସେଥିପାଇଁ ମୁଁ ଏଠି ଜଗିଛି କି ମୋତେ ନିଆଁ ଦେ କେମିତି ତୁ ତାକୁ ବାହା ହେଇଯାଇଥାନ୍ତୁ ମୁଁ ସବୁ ମୋର ଯାହା ପ୍ରଶ୍ନ ଅଛି ସିଏ ଆସିଲେ ହିଁ ସେ ଜିନିଷର ଉତ୍ତର ଦେଇପାରିବ ଆଉ ମୋ ପୁଅକୁ ଗୋଟେ ବାପାର ଯେଉଁ ଷ୍ଟାଟସ୍ଟା ବାପାର ପରିଚୟଟା ସେ କେମିତି ସେ ଜିନିଷଟା ଦେବ ମୁଁ ସେଇଥିପାଇଁ ମୁଁ ସାଇଲେଣ୍ଟଲି ମୋ ୱେରେ ମୁଁ ବସିଛି ମୁଁ ନାଇଦର କାହାକୁ ଡିଷ୍ଟର୍ବ କରୁଛି ମୁଁ ମୁଁ ରାସ୍ତା ତ ଯାଉଛନ୍ତି ଆପଣ ଦେଖୁଥିବେ ତା ଭିଡ଼ିଓ ବି ଅଛି ସେ ଯାଉଛନ୍ତି ଆସୁଛନ୍ତି ମଟନ୍ ଖାଉଛନ୍ତି ଚିକେନ୍ ଖାଉଛନ୍ତି ଗୀତ ବଜାଉଛନ୍ତି ମୋତେ ସେଥିରେ କିଛି ଫର୍କ ହିଁ ପଡ଼ୁନି ତୁମେ ଯାହା କରୁଛ କର ବଟ୍ ମୋତେ ଦୁଇ ଅକ୍ଷର ଭାଷାରେ କ'ଣ ପାଇଁ ଗାଳି କରୁଛ ମୁଁ ତୁମକୁ କ'ଣ କଲି କି ମୁଁ ତ ଖାଲି ମୋ ୱେରେ ମୁଁ ଶାନ୍ତିରେ ବସିଛି ଆପଣ ମୋତେ ଦୁଇ ଅକ୍ଷର ଯେହେତୁ ଯେଉଁ ତାଙ୍କର ମା ଅଛନ୍ତି ଦିନେଶର ମା କେ ବିଟାଶ୍ରୀ ଗାଳି କରୁଛନ୍ତି ଆଉ ଯେଉଁ ତାଙ୍କର ବାପା ଅଛନ୍ତି କେ ଦିଲୀପ କୁମାର ସିଏ ବି ମୋତେ ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି ସକାଳୁ ଆସିଲା ବେଳକୁ ଆଜ୍ଞା ଏଇ ଯେଉଁ ପାଲ ସବୁ ଯେଉଁ ଟ୍ରକ୍ ଆସୁଛି ସେ ଟ୍ରକ୍ଟା କହୁଛନ୍ତି ଏଇଠି ରଖିଦିଅ ଏଇଠି ରଖିଦିଅ ଯାହା ଅନଲୋଡ଼୍ କରିବ ଏଇଠି କର ତାଙ୍କୁ ଏଇସବୁ ମୁଁ ସେପଟୁ ମାନେ ଶୌଚାଳୟକୁ ଯାଇକି ଆସିଲା ଭିତରେ ଏଇସବୁ ଡ୍ରାମା କରୁଛନ୍ତି ତା'ପରେ ଆପଣ ଦେଖୁଥିବେ କି ପୋଲିସ ପ୍ରୋଟେକ୍ସନ୍ ଏଗେନ୍ କଲ୍ କଲେ PCR ଭ୍ୟାନ୍କୁ ସେ ଗାଡ଼ିକୁ ହଟାଗଲା ବୁଝୁଛନ୍ତି ନା ଏ ଟାଇପ୍ର ସବୁ ନ୍ୟୁସେନ୍ସ କରୁଛନ୍ତି ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି ଆଉ ତାଙ୍କର ଯେଉଁ ମନିଷ ଥିଲେ କି ଯେଉଁ ମୋର ଦିଅ ରହିଛନ୍ତି ତାଙ୍କେ ମୋର ଗୋଡ଼କୁ ଚକୁଡ଼ି ଦେଉଛନ୍ତି ଛତାକୁ ଠେଲି ଦେଉଛନ୍ତି ଏସବୁ ଯେଉଁ କରୁଛନ୍ତି ଯେହେତୁ ମୁଁ କେସ୍ କରିବାକୁ ଚାହୁଁଛି ବଟ୍ ମୋ ପାଖରେ ସେତି ଟାଇମ୍ ହେଉନି କି ଏଇଠି ଉଠିକି ଯିବି କି କେଉଁଟା ବି ହେଲେ ମୁଁ ସାଇଲେଣ୍ଟରେ ରହ ହଁ ମୁଁ ଏକ୍ସନ୍ ନେବା ପାଇଁ ବାଧ୍ୟ ମୋତେ କରୁଛନ୍ତି ଏକ୍ସନ୍ ନେବା ପାଇଁ ମୁଁ ଏକ୍ସନ୍ ହଉ ଯେଉଁଟା ଛାଡ଼ ବୋଲି ଭାବିକି ମୁଁ ତୁନି ପଡ଼ିକି ରହିଲେ ବି ବାରମ୍ବାର ତାଇରେ କରୁଛନ୍ତି ଏଗେନ୍ ମୁଁ ଆଜି ଯାଇଥିଲି ଯେଉଁ ମାନେ କୋର୍ଟକୁ ଯାଇଥିଲି 107 ପିସ୍ ମେଣ୍ଟେନ୍ କରିବା ମୁଁ ତ ଆଗରୁ ପିସ୍ ମେଣ୍ଟେନ୍ କରୁଛି ବଟ୍ ଆଙ୍କାଳ ଉପରେ କିଛି ଆକ୍ସନ୍ ନିଆଯାଉନି କାରଣ ମୋତେ ହିଁ ନ୍ୟାୟ ଅଛି ଆଉ ତାଙ୍କୁ ମୋତେ ହିଁ 107 ଲାଗୁ ହେଇଛି ଆଉ ତାଙ୍କୁ କ'ଣ ଲାଗୁ ହେଇନି ଦିନେଶର ଫ୍ୟାମିଲିକୁ ଏ ଜିନିଷଟା ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି SPକୁ ଆଉ ISC ସାର୍ଙ୍କୁ କି ମୋତେ ହିଁ ଲାଗୁ ହେଇଛି ନା ତାଙ୍କୁ ହେଲେ ଲାଗୁ ହେଇଛି ସେ ଜିନିଷଟା ବଣ୍ଡ ସିଗ୍ନେଚର୍ ତାଙ୍କେ କାହିଁକି ଯାଇ କରିଥିଲେ ମେଣ୍ଟେନ୍ ପିସ୍ କରିବା ପାଇଁ କରିଥିଲେ ନା ମୋ ସାଙ୍ଗେ ଝଗଡ଼ା ଝଗଡ଼ି କରିକି ମୋତେ ଏଇଠି ଉଠାଇବାକୁ ଚେଷ୍ଟା କରୁଛନ୍ତି ମୁଁ ତ ସାଇଲେଣ୍ଟଲି ବସିଛି ନା ଆଜ୍ଞା ଆପଣ ଦେଖୁଥିବେ ମୁଁ ସାଇଲେଣ୍ଟଲି ବସିଛି ଦରକାର ପଡ଼ିଲେ ଆପଣଙ୍କୁ ଭିଡ଼ିଓ ବି ଦେଖାଇବି ତାଙ୍କେ କେମିତି ଯାଉଛନ୍ତି ଆସୁଛନ୍ତି ଯଦି ମୋତେ ବିରୋଧ କରିବାର ଥାଆନ୍ତା ମୁଁ ତ ଏଇଠି ତାଲା ପକାଇ ଦେଇଥାନ୍ତି ମୁଁ ତ ତାଲା ପକାଇବାର କିଛି କରିନି ମୋ ସାଇଲେଣ୍ଟଲି ମୋ ରାସ୍ତା ଛାଡ଼ିଛି ଯିବେ ଆସିବେ ବୁଲିବେ ଯାହା କରୁଛନ୍ତି କରନ୍ତୁ ମୋତେ ତାହିଁରେ କିଛି କହିବାର ନାହିଁ କି ମୁଁ ମୋ ପିସ୍ ମେଣ୍ଟେନ୍ କରିଅଛି ମୁଁ ଖାଲି ୱେଟ୍ କରିଛି ଦିନେଶ କେମିତି ଏଠି ଆସିବ ମୋତେ କେମିତି ନ୍ୟାୟ ଦେବ ସେଥିପାଇଁ ମୁଁ ୱେଟ୍ କରୁଛି ଆଉ ମୋ ପୁଅକୁ କେମିତି ନ୍ୟାୟ ଦେବ ଯେହେତୁ 30 ଯେଉଁ ଡେଟ୍ ଅଛି ସେଥିପାଇଁ ମୁଁ ଜଗିକି ବସିଛି ତା'ପରେ କେଜାଣି ସିଏ ମୋତେ ଦେଖା ଦର୍ଶନ ଦେଇପାରେ ସେଥିପାଇଁ ମୁଁ ଜଗି ବସିଛି ଆସନ୍ତା 30 ମୋ ଯେଉଁ ହାଇକୋର୍ଟରେ ମୋର ଯେଉଁ କେସ୍ ଅଛି ଯେଉଁ ବେଲ୍ କ୍ୟାନ୍ସଲେସନ୍ ମୋତେ ସେଥିପାଇଁ ତା'ର ଡିସିଜନ୍ ପାଇଁ ସିଏ ଯେଉଁ ୱେଟ୍ କରିଛି ମୁଁ ବି ୱେଟ୍ କରିଛି ସେତିକି ଯାଏଁ ମୁଁ ପିସ୍ ମେଣ୍ଟେନ୍ ପୁରା ମୁଁ 6 ଯାଏଁ ପିସ୍ ମେଣ୍ଟେନ୍ କରି ରହି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି